Welcome back to GAGPAP. Beside. Beside. Beside ର ଓଡ଼ିଆ ଅର୍ଥ ହେଲା ପାର୍ଶ୍ୱରେ, ନିକଟରେ। ଏହି beside ପ୍ରିପୋଜିସନ ଶବ୍ଦଟିକୁ ପୋଜିସନ ଅର୍ଥାତ୍ ସ୍ଥିତି ବା ଅବସ୍ଥିତିକୁ ଦର୍ଶାଇବା ପାଇଁ ୟୁଜ୍ କରାଯାଏ। ଫର୍ ଏକ୍ସାମ୍ପଲ, the blue ball is beside the yellow box. ନୀଳ ବର୍ଣ୍ଣର ପେଣ୍ଡୁ ହଳଦିଆ ବାକ୍ସ ପାର୍ଶ୍ୱରେ ଅଛି। ବଲଟି ଯେଉଁଭଳି ହଳଦିଆ ବାକ୍ସ ପାର୍ଶ୍ୱରେ ବା ନିକଟରେ ଅବସ୍ଥିତ ଅଛି, ଠିକ୍ ସେହିଭଳି କେହି ବା କୌଣସି ବସ୍ତୁ କାହା ପାର୍ଶ୍ୱରେ ବା ନିକଟରେ ଅବସ୍ଥିତ ଥିଲେ ସେହି କ୍ଷେତ୍ରରେ ପ୍ରିପୋଜିସନ ବିସାଇଡ୍ ଶବ୍ଦଟିକୁ ୟୁଜ୍ କରାଯାଏ। ଏବେ ଏହାର ଆଉ କେତେକ ବ୍ୟବହାର ଗୁଡ଼ିକୁ ଦେଖିନେବା। ଫିଜିକାଲ ପ୍ରକ୍ସିମିଟି, ଭୌତିକ ସାମୀପ୍ୟ। She sat beside her friend during the movie. ସେ ସିନେମା ସମୟରେ ନିଜ ସାଙ୍ଗ ପାର୍ଶ୍ୱରେ ବସିଲେ। କମ୍ପାରିଜନ, ତୁଳନା କରିବା, ଦର୍ଶାଇବା। His skills are impressive but they fail beside hers. ତାଙ୍କ କୌଶଳ ଗୁଡ଼ିକ ପ୍ରଭାବଶାଳୀ ଅଟନ୍ତି କିନ୍ତୁ ସେମାନେ ତାଙ୍କ ନିକଟରେ ଫିକା ପଡ଼ନ୍ତି। ସପୋର୍ଟ ଅର୍ ଆସିଷ୍ଟାନ୍ସ, ସମର୍ଥନ କିମ୍ବା ସହାୟତା କରିବା, ଦର୍ଶାଇବା। She stood beside him through thick and thin. ସେ ମୋଟା ଏବଂ ପତଳା କାରଣରୁ ତାଙ୍କ ପାଖରେ ଠିଆ ହେଲା। କଣ୍ଟ୍ରାଷ୍ଟ, ବୈଷମ୍ୟ ବା ଲକ୍ଷଣୀୟ ପ୍ରଭେଦ ପ୍ରଦର୍ଶକ ତୁଳନା କରିବା ପାଇଁ ଦର୍ଶାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। The simplicity of the cabin seemed humble beside the grandeur of the mansion. କ୍ଷୁଦ୍ର ଆଶ୍ରୟସ୍ଥଳର ସହବୋଧତାରେ ବିଶାଳ ତଥା ଚମତ୍କାର ବାସଭବନ ମହତ୍ୱ ନିକଟରେ ନମ୍ର ପ୍ରତୀୟମାନ ଥିଲା। ଗାଇଜ୍, ଠିକ୍ ଏହି ଶବ୍ଦ ଭଳି ଅତି ସହଜ ମେଥଡରେ ପ୍ରତ୍ୟେକ ପ୍ରିପୋଜିସନ ଶବ୍ଦ ଗୁଡ଼ିକର ଓଡ଼ିଆ ଅର୍ଥ ଏବଂ ପ୍ରୟୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଏହି ଭିଡିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ ଅଛି ତାହେଲେ ଭିଡିଓଟିକୁ ଲାଇକ୍ କରି ନିଜର ସାଙ୍ଗସାଥି ମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ନିହାତି ସେୟାର କରନ୍ତୁ।